ଏଡିଟିଂ କରିବା ପାଇଁ ଆପଣ ସବୁବେଳେ ୟୁଜ୍ କରିଥାନ୍ତି ପିକ୍ସଆର୍ଟ ସରି ନହେଲେ ପିକ୍ସଆର୍ଟ ଲାଭ ନହେଲେ ସ୍ନାପସିଡ୍ ଆଉ ବହୁତ ଜଣ ଅଛନ୍ତି ଫଟୋ ଏଡିଟିଂ ଜାଣିନଥାନ୍ତି ଆଉ ପରଫେକ୍ଟଲି ଫଟୋ ଏଡିଟିଂ କରନ୍ତି ତ ସେମାନେ ଆପ୍ଲିକେସନ୍ ଖୋଜନ୍ତି ଯେଉଁ ଦ୍ୱାରା ବିନା ଫଟୋ ଏଡିଟିଂରେ ବହୁତ କିଛି ଫଟୋ ଏଡିଟିଂ କରିହେବ ତ ମୁଁ ନନ୍ଦୁ ଆପଣ ଦେଖିଛି ଓଲ୍ଡ ଫେଷ୍ଟେଣ୍ଟ ଚାଲ ତ ଆପ୍ଲିକେସନ୍ ବହୁତ ପୁରୁଣା ବହୁତ ଜଣ ଆପଣ ଭିଡ଼ିଓ ବନେଇଛନ୍ତି ତ ମୁଁ ବି ଥରେ ବନେଇଥିଲି କିନ୍ତୁ ଯଦି ଆପଣ ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି ତାହେଲେ ଏ ଭିଡ଼ିଓକୁ ୟୁଟ୍ୟୁବ୍ ବନ୍ଦ କରିପାରନ୍ତି ତ ଏମିତି ଏମିତି ଫଟୋ ଏଡିଟିଂ କିଛି ନାହିଁ କେବଳ ଆପଣ ଫଟୋ ଲୋଡ଼୍ କରିବେ ଏଡିଟିଂ ଏ ଆପ୍ଲିକେସନ୍ କରିବ ତାହେଲେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲସ୍ ଆପଣଙ୍କୁ ଏଟାର ଫ୍ରି ଭର୍ସନ୍ ପ୍ଲେ ଷ୍ଟୋର୍ ମିଳିବ କିନ୍ତୁ ମୁଁ କହିଦେବି ଆପଣ କେମିତି ଏହାର ପେଡ଼୍ ଭର୍ସନ୍ ଡାଉନଲୋଡ଼୍ କରିଦେବେ ତ ଆପଣ କହିବେ ବର୍ତ୍ତମାନ ପେଡ଼୍ ଭର୍ସନ୍ର ଲାଭ କରନ୍ତୁ ତ ପେଡ଼୍ ଭର୍ସନ୍ ଲାଭ ହେଉଛି ଆପଣଙ୍କୁ ୱାଟରମାର୍କ ଆସିବନି ଅଲଗା ଅଲଗା ଫିଚର୍ ମିଳିବ ତ ଫ୍ରିରେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି ସବୁକିଛି ଲିଙ୍କ୍ ଡେସ୍କ୍ରିପ୍ସନ୍ ଦେଇଛି ଆପଣ ଡାଉନଲୋଡ଼୍ କରନ୍ତୁ ପ୍ଲସ୍ ଆପଣ ଚାଲନ୍ତୁ କେମିତି ଦେଖିବା ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି କେମିତି ଫଟୋ ଏଡିଟିଂ ଏଥିରେ ହେଉଛି ତ ସିମ୍ପଲ୍ ଗୋଟେ ଫଟୋକୁ ମୁଁ ସିଲେକ୍ଟ ଧରାଯାଉ କିଛି ବି ଗୋଟେ ଫଟୋ ନେଉଛି ଧର ଏଇ ଫଟୋଟାକୁ ମୁଁ ସିଲେକ୍ଟ କଲି ତ ମୁଁ ବର୍ତ୍ତମାନ ଆପ୍ରେ ଫଟୋ ଏଡିଟିଂ କରିବି ସିମ୍ପଲ୍ ଆପଣ କ'ଣ କରିବେ ତଳକୁ କିଛି ବି ଫଟୋ ଆପଣଙ୍କୁ ଅଛି ଯଦି ସିଲେକ୍ଟ କରିଦେବେ ତ ମୁଁ ଧର ଯେଉଁ ଗୋଟେ ଫଟୋ ସିଲେକ୍ଟ କରିଦେଲି ମୋ ଫଟୋ ତ ଆପଣ ଦେଖିଲେ ଫଟୋ ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲ୍ ଗୋଟେ ତୀର ଅପ୍ସନ୍ ଅଛି ତ ତୀର ଅପ୍ସନ୍ରେ କ୍ଲିକ୍ କରିଦେବେ କ୍ଲିକ୍ କଲା ମାନେ ତ ପ୍ରୋସେସିଂ ସିଏ କରିବ ଆପଣଙ୍କୁ କିଛି ଏଡିଟିଂ କରିବା ଦରକାର ନାହିଁ ତ ଦେଖିବାର ତ କେମିତି ପ୍ରୋସେସିଂ ଆପ୍ଲିକେସନ୍ ହିଁ କରିବ ନା ଆପଣ କଟ୍ କରିବାର ଅଛି ମାର୍ଜ କରିବାର ଅଛି କିଛି ତ ବେହତରିନ ଫଟୋ ଏଡିଟିଂ ହେଲା ଦେଖିପାରୁଥିବେ ବହୁତ ବଢ଼ିଆ ଏଡିଟିଂ ହେଇଛି ତାହେଲେ ଆପଣ ଚାହିଁଲେ ଏଠି ଟେକ୍ସଟ ଲଗାଇପାରିବେ ତ ଧରାଯାଉ ମୁଁ ଗୋଟେ ଟେକ୍ସଟ ଲଗାଇ ଦେଉଛି ନନ୍ଦୁ ତ ନନ୍ଦୁ ଲାଗିଦେଲି ଟେକ୍ସଟର ଏଠି ବହୁତ ଡିଜାଇନ୍ ମିଳିଯିବ ଦେଖିପାରୁଥିବେ ବହୁତ ପ୍ରକାର ଡିଜାଇନ୍ ମିଳିଯିବ ଟେକ୍ସର ତ ଏଡିଟିଂ କେମିତି ହେଲା ସିମ୍ପଲ୍ ଫଟୋଟା ଏବେ ଏଡିଟିଂ ଜବରଦସ୍ତ ହେଲା କି ନାହିଁ ତ ବହୁତ ଜଣ ଅଛନ୍ତି ଯେଉଁମାନେ ଜାଣିଥିଲେ ମୋତେ ତଳେ କମେଣ୍ଟ କରିବେ ଭାଇ ମୁଁ ଜାଣିଥିଲି ଆଉ ଆପଣଙ୍କ ପାଖରେ ଫ୍ରି ଅଛି କି ପେଡ଼୍ ଭର୍ସନ୍ ଅଛି ତାହା ମଧ୍ୟ କମେଣ୍ଟ କରିବେ ତ ବହୁତ ବଢ଼ିଆ ଷ୍ଟାଇଲ୍ ହେଲାଣି ଦେଖିପାରୁଥିବେ ତ ଠିକ୍ ଚିହ୍ନରେ କ୍ଲିକ୍ କଲେ ସେୟାର କ୍ଲିକ୍ କଲେ ଆପଣ ଏଠି ହ୍ୱାଟ୍ସଆପ୍ ପଠାନ୍ତୁ ଇନଷ୍ଟାଗ୍ରାମରେ ପଠାନ୍ତୁ କିଛି ବି ପଠାନ୍ତୁ କିମ୍ବା ଆପଣଙ୍କର ଫୋନ୍ ନମ୍ବରରେ ଡାଉନଲୋଡ଼୍ କରିଦିଅନ୍ତୁ ତ ସିମ୍ପଲ୍ ଏଡିଟିଂ ତ ଦେଖିପାରିଲେ ଫାଷ୍ଟ ଆପଣ କ'ଣ କରିବେ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ତ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରାଯିବ ମୁଁ ଆପଣଙ୍କ ଭିଡ଼ିଓରେ କହୁଛି ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ତ ଫ୍ରେଣ୍ଡସ୍ ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପ୍ସନ୍ର ସେକେଣ୍ଡ ଲିଙ୍କ୍କୁ ଚେକ୍ କରନ୍ତୁ ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି ଜାଣିପାରିବେ ତ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଇନଷ୍ଟଲ୍ କରିବେ ଇନଷ୍ଟଲ୍ କରିସାରିବା ପରେ ଆପଣ ସାମ୍ନାରେ ଆପ୍ଲିକେସନ୍ ନାଁ ଲେଖିବେ ଫଟୋ ଲାବ୍ ପ୍ରୋ ଏଇଟା ଫ୍ରି ଭର୍ସନ୍ଟା ନୁହଁ ପେଡ଼୍ ଭର୍ସନ୍ ଆପଣ ଦେଖୁଥିବେ ପ୍ରୋ ଆପଣ ଯଦି ପ୍ଲେ ଷ୍ଟୋର୍ ଖୋଜନ୍ତି ତାହେଲେ ଏଟା ପେଡ଼୍ ଭର୍ସନ୍ ହିଁ ମିଳିବ ତ କିଛି ବି ଆପଣ ଏଠି ବହୁତ ବହୁତ ଡିଜାଇନ୍ର ଷ୍ଟାଇଲ୍ ମିଳିବ ପ୍ରଥମେ ଆପଣଙ୍କ ଫଟୋ ସିଲେକ୍ଟ କରିବେ ଆପଣ ଏଠି ବହୁତ ପ୍ରକାର ତ ହ୍ୟାସ୍ଟାଗ୍ ଅଛି ତ ଆପଣ ଏଠି ବହୁତ ପ୍ରକାର ଏଡିଟିଂ ଦେଖିପାରିବେ ବହୁତ ପ୍ରକାର ଅଛି ତ ସିମ୍ପଲ୍ ଆପଣ ଯଦି କିଡ୍ସ କ୍ଲିକ୍ ସିଲେକ୍ଟ କରନ୍ତି ତ ଆପଣ ସାମ୍ନାରେ ବହୁତ ପ୍ରକାର ଏଡିଟିଂ ଅଛି ଏଇଟା ହେଉଛି ପ୍ରିଭ୍ୟୁ ଆପଣଙ୍କର ଫଟୋ କିଛି ଏଇଭଳିଆ ଏଡିଟିଂ ହେଇଯିବ ତ ଆପଣ ଜାଣିଥିବେ କିଛି ଏଇଭଳିଆ ଏଡିଟିଂ ହେବ ତ ଏଇଟା ହେଉଛି ପ୍ରିଭ୍ୟୁ ଫଟୋକୁ ମଧ୍ୟ ହଲେଇ ପାରିବେ ଦେଖିପାରୁଥିବେ ହଲୁଛି ମୁଣ୍ଡ ପୁରା ଗାଡ଼ି ଉପରେ ବସିକି ମୁଣ୍ଡ ହଲଉଛନ୍ତି ପୁରା ବିନ୍ଦାସ ହେବ ତା'ପରେ ଆପଣ ଏଠି ବ୍ୟାକ୍ଗ୍ରାଉଣ୍ଡରେ କ୍ଲିକ୍ କରିକି ଯଦି ଚାହାନ୍ତି କେବଳ ଆପଣ ବ୍ୟାକ୍ଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ତାହେଲେ ବ୍ୟାକ୍ଗ୍ରାଉଣ୍ଡ ବିନା କ୍ଲିକ୍ରେ ଆପଣଙ୍କର ଚେଞ୍ଜ ହେଇଯିବ ଦେଖିପାରୁଛେ କେମିତି ଦବ୍ ହେଉଛି ବ୍ୟାକ୍ଗ୍ରାଉଣ୍ଡ ଇଭିନ୍ ଚେଞ୍ଜ ହେଇକି ତ ସିମ୍ପଲ୍ ଆପଣ ଯଦି ଏଡିଟ୍ କରିବା ପାଇଁ ଚାହାନ୍ତି କୌଣସି ବି ଫଟୋ ଆ ଭିତରୁ କୌଣସି ଫଟୋ ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଚାହାନ୍ତି ଏଇଭଳିଆ ମୋ ଫଟୋ ମଧ୍ୟ ଏଡିଟିଂ କରିବାକୁ ଚାହୁଁଛି ବାଘ ପଛରେ ବସିଛି ମୁଣ୍ଡ ଖରାପ ଏଡିଟିଂ ତ ଏଇଭଳିଆ ମଧ୍ୟ ଏଡିଟିଂ କରିବା ପାଇଁ ଚାହାନ୍ତି ତାହେଲେ ଆପଣ ସିମ୍ପଲ୍ ସେ ଫଟୋ ଉପରେ କ୍ଲିକ୍ କରିବେ ଯେଉଁ ଫଟୋ ଏଡିଟିଂ କରିବା ପାଇଁ ଚାହାନ୍ତି ସିମ୍ପଲ୍ ସେ ଫଟୋ ଉପରେ କ୍ଲିକ୍ କରିବେ ପ୍ଲସ୍ ଆପଣଙ୍କ ଫଟୋ ଖୋଜିବେ ଯେ ଆପଣଙ୍କ ଫଟୋ କେଉଁଠି ଅଛି ତ ସିମ୍ପଲ୍ ଆପଣଙ୍କୁ ଅଲ୍ ଅପ୍ସନ୍ ମିଳିଯିବ ଆପଣଙ୍କ ଗ୍ୟାଲେରୀର ତା'ପରେ ଅଲ୍ରେ କ୍ଲିକ୍ କରିଦେଇକି ଆପଣ ସାମ୍ନାରେ କିଛି ବି ଫଟୋ ଆପଣ ଗୋଟେ ଫଟୋ ସିଲେକ୍ଟ କରିଦେବେ କେଉଁ ଫଟୋ ଆପଣ ଏଡିଟିଂ କରିବାର ଅଛି ତ ମୁଁ ଧରାଯାଉ ଗୋଟେ ଫଟୋ ସିଲେକ୍ଟ କରିଦେଉଛି ତ ଧରାଯାଉ କିଛି ବି ଫଟୋ ଯେଉଁ ଫଟୋଟାକୁ ମୁଁ ସିଲେକ୍ଟ କରିଦେଲି ତ ଫଟୋ ସିଲେକ୍ଟ କରିସାରିଲା ପରେ ଆଉ ଗୋଟେ ତୀର ଚିହ୍ନ ଦେଖାବ ତ ତୀର ଚିହ୍ନରେ କ୍ଲିକ୍ କରିଦେବେ ତା'ପରେ ସେ ପ୍ରିପେୟାରିଂ କରିବ ତ ପ୍ରିପେୟାରିଂ କରିସାରିଲା ପରେ ଗ୍ୟାଟ କନେକ୍ସନ୍ ଦରକାର ତ ଇଣ୍ଟରନେଟ୍ କନେକ୍ସନ୍କୁ ସ୍ପିଡ଼୍ ରଖନ୍ତୁ ଲୋ ରଖନ୍ତୁ ଯାହା ବି ହଉ ତ ପ୍ରୋସେସିଂ ତାକୁ ଟାଇମ୍ ଲାଗିବ ପାର୍ଟ ୱାନ୍ ପାର୍ଟ ଟୁ କରି ପ୍ରୋସେସିଂ କରୁଛି ଅଲଗା ଅଲଗା ଫଟୋ ପାଇଁ ପ୍ରୋସେସିଂ ଅଲଗା ଲାଗେ ତ ସିମ୍ପଲ୍ ଆପଣଙ୍କର ଯେତେବେଳେ ପ୍ରୋସେସିଂ ହେଇଯିବ ତ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ ଆପଣ ଡାଉନଲୋଡ଼୍ କରନ୍ତୁ ଆପ୍ଲିକେସନ୍କୁ ଏନ୍ଜୟ କରନ୍ତୁ ଏବେ କେମିତି ଲାଗିଲା ଏଡିଟିଂ ଛୋଟ ଛଅଳିଆ ଏଡିଟିଂ ହେଇଛି କିନ୍ତୁ ମସ୍ତ ହେଇଛି ତ ପ୍ଲସ୍ରେ କ୍ଲିକ୍ କରିକି ଆପଣ ଆର୍ଟ ଏଫେକ୍ଟ ଯୋଡ଼ି ପାରିବେ ବହୁତ କିଛି ଏଫେକ୍ଟ ଅଛି ଦେଖିପାରୁଥିବେ ଅଲଗା ଅଲଗା ସବୁ ଏଫେକ୍ଟ ଅଛି ଆପଣ ଏଠି ଏଫେକ୍ଟ ଯୋଡ଼ି ପାରିବେ ଅଲଗା ଅଲଗା ଆପଣ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ କିମ୍ବା ଅଲଗା କିଛି ତ ଏଫେକ୍ଟ ଯୋଡ଼ିଲା ପରେ ମଧ୍ୟ ମସ୍ତ ହେଲା ତା'ପରେ ଆପଣ ପ୍ଲସ୍ରେ କ୍ଲିକ୍ କରିକି ଟେକ୍ସଟ ଯୋଡ଼ି ପାରିବେ କିମ୍ବା ଆକୁ ଆନିମେଟ୍ କରିପାରିବେ ଆନିମେଟ୍ ମାନେ ଅଲଗା ଅଲଗା ଷ୍ଟାଇଲ୍ରେ ଦେଖିପାରିବେ ଦେଖିପାରୁଥିବେ କେମିତି ମୁଣ୍ଡ ହଲିବ ମୁଁ ବର୍ତ୍ତମାନ ଆନିମେଟ୍ କରିକି ଦେଖୁଛି ଆନିମେଟ୍ ମଧ୍ୟ କରିପାରିବ ଆପ୍ଲିକେସନ୍ରେ ତ ସିମ୍ପଲ୍ ଫଟୋ ଏଡିଟିଂ ଜବରଦସ୍ତ ଆପଣ ଶିଖନ୍ତୁ ନ ଶିଖନ୍ତୁ ଯାହାକୁ ବି ଦେଖେଇବେ ସେ କହିବ କେଉଁଠି ଭାଇ ଫଟୋ ଏଡିଟିଂ ଶିଖିଲୁ ଆପଣ କହିଦେବେ ହେଲା ତାକୁ ବେଶୀ ଡିଷ୍ଟର୍ବ କରିବେନି ଦେଖିପାରୁଥିବେ ମୁଣ୍ଡ କେମିତି ହଲୁଛି ତ ମୁଣ୍ଡ ଖରାପ ଏଡିଟିଂ ତ ଭିଡ଼ିଓ ହେଲା ଭିଡ଼ିଓକୁ ଲାଇକ୍ କର ସେୟାର କର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇଲା ଘଣ୍ଟି ବଜାଇ ଦିଅ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି ତ ଆପଣ ଏବେ ହିଁ ଡାଉନଲୋଡ଼୍ କର ଆଉ ଫଟୋ ଏଡିଟିଂର ମଜା ଉଠାଅ ବିଭିନ୍ନ ବିଭିନ୍ନ ପ୍ରକାର ସିମ୍ପଲ୍ ସେଇଭଳିଆ ଏଡିଟିଂ ହେଇଯିବ ଆପଣଙ୍କୁ ବି ଫଟୋ ରହୁଛି କିଛି ପ୍ରଶ୍ନ ଅଛି ମୋତେ କମେଣ୍ଟ କର ରହୁଛି ଜୟ ଜଗନ୍ନାଥ